ସବୁବେଳେ କହିବୁ ରିଲ୍ କରିବା ମାସେ ଜାଣିପାରେ ଏଇ ସମୟ ବୋଧେ କାଣ୍ଡ କେନ୍ଦ୍ର ଜଣା ପଡୁନି ବୋଧେ ଫଟୋ ତ ଧାରଣ କରିସାରିଲେଣି ଜାଣିପାରୁନି ବୋଧେ ভিডিও তো দেরি কোন ভিডিও করি বেটা এটা দেরি কোন কইবো হ্যাঁ ସବୁବେଳେ ଡେରି କରୁଛନ୍ତି ଅତି ସମ୍ମାନ ଦିନ ସାରା ଯାଇଥିଲେ ନଦୀ ମହାନଦୀ ମାଛ ମାରି ଜାଣିପାରିଲି ବୋଧେ ଜାଣିପାରିଲି ଶୁଣି କିଛି କହୁଥିଲି କି ମୁଁ ମାଛ ମାରିବି ତ ଗଲି ତ ଦି ଦିନ 10টাରେ ଗଲି 9টাରେ ଗଲି ମାଛ ପଇଲିନି ବର୍ଷା ପବନ ଜୋର ଯୋଉ ପବନ ଜୋର ହଉଥିଲା ମାଛ ଦେଖାଗଲାନି ଗଲାନି ଡେରି ହେଲା ଚଳ ଦିଟା ପୁଣି ନେଇକି ଆଇନି ମୁଁ ଭିଡିଓ କରିବି ହେଲା ସବୁବେଳେ ସମ୍ମାନ ଦେଲାର କିଛି ସବୁ ଇଏ ଦେଖି ହଉଛନ୍ତି ଅତି ଗୋଟେ ଇଏ ଦେଖି ହଉଛନ୍ତି କିଛି କଲର ଅତି ମୁଣ୍ଡରେ ବସିଲା ଦି ଚଟ କୋଡ ଦେଖେ ପାଞ୍ଚ ଛୁରୀ ଧରିକି ଭିଡିଓ କରିବୁନି ସେ ମୁଁ ଯିବିନି ତ ଆସିଗଲି ଭାରି ମୁହଁ ତ ଦେଖୁଛି ମୁଁ ଦେଖୁଛି ଭିଡିଓଟା ଶୁଣୁ ଆମର ମେନ୍ ଅଛି ଆମର ମାଛ ମନଟା ହଉଛି ମେନ୍ ଭିଡିଓ ଥାଉ ଭିଡିଓଟା କଳାକାର ଲାଇନରେ ଜିନିଷଟା ଅଛି ଆମ ପାଖରେ ଦର୍ଶକ ଦେଖୁଛି ସେଟା ହଉଛି ଇଏ ନୁହଁ ନିଜେ ବାସନ ହଁ ଯା କେତେ କରୁନି ଭାରି ଦିନ 8টাରେ ମୁଁ ଗଲି ମାଛ ମାରି ମହାନଦୀ ଗଲା ଭିତରେ ପାଣି ବଢିଥିଲା ଯେମିତି ଜାଲ ପୁଣି ପାଣି ସବୁ ଛାଡିଗଲା ଭିତରେ ଆଗ ମାଛ ହେଲେନି ଆଉ ପୁଣି ତ ଘରୁ କଣ ଖାଲି ହାତରେ ଯିବି ତାପରେ ମାଛ ଗୋଟେ ମାରିଲା ବେଳକୁ ମାତ୍ର ଅଧଘଣ୍ଟା ମାରିକି ଆଇଲା ବେଳକୁ ଦିନ 3:30 4ଟା ଆସିକି ହେଲାଣି ଆଉ ତାପରେ ଦିନ ବୁଡିଗଲା ବେଳକୁ ବୋଲେ ଆସ ଚଟାପଟ ଗୋଟେ ରିଲ୍ କରିଦେବା ରିଲ୍ ଦେଖା କରିବା ପାଇଁ ମୋ ସାଙ୍ଗେ ଯାହା କାମେଲା ଆସିକି ଚଲେଇଥିଲି ମୁଁ ଶୁଣୁ କରିଛି କିଛି କାରଣ ନାହିଁ କାରଣ ନାହିଁ ଜମ କରିବି ଯଦି କରୁନି ମୁଁ ଯାଇବି ଦେ ଚିତ ବଜେଇଲୁ ଆଉ ଗୋଟେ ସାର୍ଟ ରହିଲା ଗୀତ ବଜା ଶୁଣୁ ଗୀତଟା ଗୀତ ବଜା ଫାଷ୍ଟ ଚଲେଇଛ ଆସେ ଇଏ ଗୀତ ଧାରଣ କରିବେ କଣ କେମିତି କଣ ଦର୍ଶକ ବନ୍ଧୁ ଯୋଉ ଗୀତଟା ଲାଗୁଛି କମେଣ୍ଟରେ କହିବେ ଖାଲି ତ ଇଏ ଆଉ ଘାସ टाणा बहुत टाइम हो गीत लगा फास्ट लगा गीत लगा बिल्कुल ये बहुत नहीं क्या हमको कोटी कोटी नीचे दे दादा लगा बड़ा बोला के तू पानी लुटी ये तो बड़ा ठंडा मोर नहीं कान पूरी कला मुझे कैमरा ତଳକୁ ପଡିଯିବ ତୁ ବଡ ମାରେ ମୁଁ ତୋड़ ମାରିବି ହେଲା ଦେଖି ବୁଝିଲ ତ ଗୋଡ ଯିବ ସେ ଗୋଡ ପାଇଁ नहीं बाबा एक 2 है चला सब रले पड़ी है 1 2 हाथ बुझल 1 2 3 4 है देखिए ये कर फाइनाली राग शांत हो गला जाबदा उठिया कथा कहबारू ताको जुदा बोतल देली ठंडा पड़गला तापर बिडिन चलसु पति से रेडी Hai,
अबे तेरे चल खोल तबे ଆଉ କେ କଲି ଫଟୋ ପିନ୍ଧିକି ଦାଣ୍ଡ କରିଦେଲି ଫାଇନାଲି ଗୀତା ଆମର ସରିଗଲା। ଆଉ ମନା କରୁଥିଲା ପ୍ରଥମେ ମାଡ ଗାଈ ନ ଖାଇଲେ ହବ କୁଆଡେ, ଟାଇମ କଣ ଆସେ, ଟାଇମ ବାହାର କରିବାକୁ ପଡେ, ବୁଝିପାରୁଛୁ ତ? ଟାଇମ ମିଳେନି, ଟାଇମ ବାହାର କରିବାକୁ ପଡେ। ତାହେଲେ ମୋ କାମ ନିଜେ ଯାଇ କରିବି ନା? ହଁ ତୁ ଏଡିଟିଂ କର ବର୍ତ୍ତମାନ, କାହିଁକି? ତୁ ଏଡିଟିଂ କର, ମୁଁ ବାସନ ମାଜିଦେବି ଆଉ ଘର ଓଳାଳି ସବୁ କାମ କରିଦେବି। ଓହୋ ତାହେଲେ ସକାଳ ପାହାନ୍ତାରୁ କଲେନି ପାହାନ୍ତାରୁ ଜଗନ୍ନାଥ ଆଉ ଭିଡିଓ ଆମର କେମିତି ଲାଗିଲା ଲାଇକ୍ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ହସ ଖୁସି ଆଉ ରାଗ ରୁଷା ସବୁ ସଂସାର ମାତ୍ରକେ ମୁଁ ଠିକ କହୁଛି କି ସିଏ ଠିକ କହୁଛନ୍ତି, ଆପଣ ମାନେ କହିବେ କମେଣ୍ଟରେ ମୋ ସପୋର୍ଟ ନେବେ କି ଆଙ୍କ ସପୋର୍ଟ। ମୁଁ ଝାଳ ବାଜି ଚଲ ଆସ ଗାଡି ବୁଲିବା। ତାଉ